ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର ହୋଷ୍ଟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୋ ଷ୍ଟଡିକୁ। ଆଜିର ଏଇ ଭିଡ଼ିଓରେ ଆମେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେଟ୍ ଇଣ୍ଡିଆନ୍ ମ୍ୟାପ୍ରେ କେମିତି ଇଜିଲି ଆଇଡେଣ୍ଟିଫାଇ କରିବା ତାର ସୁପର ଟ୍ରିକ୍ସ ବିଷୟରେ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡସ୍, ୱିଦାଉଟ୍ ୱେଷ୍ଟିଂ ଅଫ୍ ଏନି ଟାଇମ୍ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଥିବା ଇଣ୍ଡିଆ ଟୋଟାଲ ଚାରିଟା ଜୋନ୍ରେ ଡିଭାଇଡ଼ ହେଇଛି। ତ ଏଇଟା ହେଲା ନର୍ଥ, ସାଉଥ, ଇଷ୍ଟ ଆଉ ଏଇ ସାଇଡ୍ ହେଲା ୱେଷ୍ଟ। ତ ଆମେ ଫାର୍ଷ୍ଟ ନର୍ଥ ସାଇଡ୍ରେ ଥିବା ଷ୍ଟେଟ୍ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି, ଏଇ ମ୍ୟାପ୍ରେ ଆପଣ ଦେଖିପାରୁଥିବେ ଏଇଠି ଯେଉଁ ଜାମ୍ମୁ ଆଣ୍ଡ କାଶ୍ମୀର ରହୁଛି, ଆକର୍ଡିଂ ଟୁ ନ୍ୟୁ ଇଣ୍ଡିଆନ୍ ମ୍ୟାପ୍ ଏଇଟାକୁ ଏମିତି ଡିଭାଇଡ଼ ଆମେ ଯଦି କରିବା ତ ଏଇ ପାର୍ଟଟା ହେଲା ଜାମ୍ମୁ ଆଣ୍ଡ କାଶ୍ମୀର ଆଉ ଏଇ ପାର୍ଟଟା ହେଲା ଲଦାଖ। ତ ବିଫୋର୍ ଆର୍ଟିକିଲ 370 ୱାଜ୍ ରିମୁଭ୍ଡ, ଇଣ୍ଡିଆ ଟୋଟାଲ 29 ଷ୍ଟେଟ୍ ଆଉ 7 ୟୁନିଅନ୍ ଟେରିଟୋରିରେ ଡିଭାଇଡ଼ ହେଇକି ଥିଲା। ବଟ୍ ଆଫ୍ଟର 370 ଆର୍ଟିକିଲ ଯେତେବେଳେ ରିମୁଭ୍ କରିଦିଆଗଲା ଆର୍ଟିକିଲକୁ, ତ ବର୍ତ୍ତମାନ ପାଇଁ ଇଣ୍ଡିଆରେ ଟୋଟାଲ ଉପରେ 28 ଷ୍ଟେଟ୍ସ ଆଉ 9 ୟୁନିଅନ୍ ଟେରିଟୋରିଜ ରହିଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଏଇ 28 ଷ୍ଟେଟ୍ସକୁ କେମିତି ମ୍ୟାପ୍ରେ ଇଜିଲି ରେକଗ୍ନାଇଜ କରିବା ଆଉ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ମନେ ରଖିବା, ତ ସେ ବିଷୟରେ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଟ୍ରିକ୍ସ ଆରମ୍ଭ କରିବା। ତ ଏଇ ସାଇଡ୍ଟା, ଏଇ ଉପର ଜୋନ୍ଟା ହେଲା ନର୍ଥ ଜୋନ୍, ତଳ ଜୋନ୍ଟା ହେଲା ସାଉଥ, ଆଉ ଏପଟେ ଜୋନ୍ଟା ହେଲା ଇଷ୍ଟ, ଆଉ ଏପଟେ ଜୋନ୍ଟା ହେଲା ୱେଷ୍ଟ। ସୋ ନର୍ଥ ସାଇଡ୍ରେ ଆମେ ବର୍ତ୍ତମାନ ଦେଖିଲେ 370 ଆର୍ଟିକଲ ରିମୁଭ୍ ହେଲା ପରେ ବର୍ତ୍ତମାନ ଏଇ ପାର୍ଟଟାକୁ ଏପଟ ସାଇଡ୍ ରହିଛି ଲଦାଖ, ଏପଟ ସାଇଡ୍ ରହିଛି ଜାମ୍ମୁ ଆଣ୍ଡ କାଶ୍ମୀର। ତ ଲଦାଖରେ ଟୋଟାଲ 2 ଡିଷ୍ଟ୍ରିକ୍ଟ ରହିଛି ଆଉ ଜାମ୍ମୁ ଆଣ୍ଡ କାଶ୍ମୀରରେ ଟୋଟାଲ ଉପରେ 20 ଡିଷ୍ଟ୍ରିକ୍ଟ ରହିଛି। ତ ଏଇ ପାର୍ଟଟା କେମିତି ମନେ ରଖିବା, ଏଇ ପାର୍ଟଟା କେମିତି ଟ୍ରିକ୍ସରେ ମନେ ରଖିବା ଦେଖନ୍ତୁ। ଆମେ ଜେନୁଆଲି 4-5 ସେଣ୍ଟେନ୍ସକୁ ମନେ ରଖିବା, ଦେନ୍ ସେଥିରେ ଇଜିଲି ମନେ ରହିଯିବ, ଇଚ୍ ଆଣ୍ଡ ଏଭ୍ରି ଷ୍ଟେଟ୍ସକୁ ଇଣ୍ଡିଆନ୍ ମ୍ୟାପ୍ରେ ଇଜିଲି ମନେ ରହିଯିବ। ତ ଫାର୍ଷ୍ଟ ଆମେ ଜାଣିଛନ୍ତି କ'ଣ, ଗୋଟେ ସପୋଜ୍ ଜଣେ ରାଜା ରହିଲେ, ରାଜା ଉପରେ ଆମେ କ'ଣ କରନ୍ତି, ରାଜାକୁ କେମିତି ସ୍ୱାଗତ କରାଯାଏ, ତ ତାଙ୍କ ଉପରେ ଫୁଲର ବର୍ଷାତ କରିକି ତାଙ୍କୁ ସ୍ୱାଗତ କରାଯାଏ। ତ ଏଇ ସେଣ୍ଟେନ୍ସରୁ ଆମର ଫାର୍ଷ୍ଟ ଟ୍ରିକ୍ ଷ୍ଟାର୍ଟ ହେଉଛି। ତ ସପୋଜ୍ ଜଣେ ରହିଲେ ରାଜା ଆଉ ତାଙ୍କ ଉପରେ ଆମେ ଫୁଲ ବର୍ଷା କରିବା। ତ ଫୁଲ ମିନ୍ସ, ଫୁଲର ସ୍ପେଲିଂଟା ଟିକେ ମନେ ରଖିବେ, ଫୁଲ, ଫୁଲ ଫୁଲ ମିନ୍ସ PHUUL, PHUUL। ସୋ ଆମେ କ'ଣ କହିଲେ, ରାଜାଙ୍କ ଉପରେ ଫୁଲ ବର୍ଷା କରାଯିବ। ରାଜା ମିନ୍ସ ଏଇ ଯେଉଁ ପାର୍ଟଟା ଆସିଲା ଏଇଟା ଆମର କ'ଣ, ଏଇଟା ହେଇଗଲା ରାଜସ୍ଥାନ। ରାଜା ମିନ୍ସ ଏଇ ଯେଉଁ ପାର୍ଟଟା ହେଇଗଲା ରାଜସ୍ଥାନ। ତ ଦେନ୍ ରାଜାଙ୍କ ଉପରେ କ'ଣ ହବ, ଫୁଲର ବର୍ଷା କରାଯିବ। ତ ଫୁଲର ସ୍ପେଲିଂ, ଫୁଲ ସ୍ପେଲିଂ PHUUL। ପି ମିନ୍ସ ଏଇ ପାର୍ଟଟା ଆମର ରହିଲା ପଞ୍ଜାବ। ଦେନ୍ ଏଚ୍, ଏଚ୍ରୁ ଏଇ ପାର୍ଟଟା ଆମର ଆସିଲା ହିମାଚଳ ପ୍ରଦେଶ। ଦେନ୍ ୟୁ, ୟୁରୁ ଏଇ ପାର୍ଟଟା ଆସିଲା ଉତ୍ତରାଖଣ୍ଡ। ଦେନ୍ ନେକ୍ସଟ ୟୁରୁ ଆସିଲା ଏଇ ପାର୍ଟଟା ୟୁପି, ୟୁପି। ତ ଏଇ ସେଣ୍ଟେନ୍ସରୁ ଏଲ୍କୁ ଆମେ କନ୍ସିଡର କରିବାନି, ଏଲ୍କୁ ଆମେ କନ୍ସିଡର କରିବାନି। ତ ତୁମେ ଇଷ୍ଟ ଜୋନ୍ରେ ଏଇ ଯେତିକି ଷ୍ଟେଟ୍ସ ରହିଲା ଜାଣିପାରୁଥିବ, ତ କ'ଣ ମନେ ରଖିଲେ, ରାଜାଙ୍କ ଉପରେ ଫୁଲର ବର୍ଷାତ କରିବା। ତ ରାଜାରୁ ଆସିଲେ ରାଜସ୍ଥାନ, ଦେନ୍ ଫୁଲ, ପିରୁ ହେଲା ପଞ୍ଜାବ, ଏଚ୍ରୁ ହେଲା ହିମାଚଳ ପ୍ରଦେଶ, ୟୁରୁ ହେଲା ଉତ୍ତରାଖଣ୍ଡ, ଦେନ୍ ନେକ୍ସଟ ୟୁରୁ ହେଲା ୟୁପି। ତ ଆମେ ସମସ୍ତେ ଜାଣିଛନ୍ତି, ସମସ୍ତେ କୁହନ୍ତି କ'ଣ ୟୁପି ଆଉ ବିହାର, ତ ସେଥିପାଇଁ ୟୁପି, ଦେନ୍ ତାକୁ ଲାଗି କିଏ ଅଛି, ବିହାର। ତ ଏଇ ଷ୍ଟେଟ୍ଟା ହେଲା ବିହାର। ତ ଏତିକି ଫ୍ରେଣ୍ଡ ସମସ୍ତଙ୍କର ମନେ ରହିଯାଇଥିବ। ନେକ୍ସଟ, ଆମେ ସମସ୍ତେ ଜାଣିଥିବା, ସପୋଜ୍ ଏଇଠି ଗୋଟେ ଫୁଲ ରହିଲା, ଦେନ୍ ଫୁଲର ଯେଉଁ ଷ୍ଟେମ୍ ହୁଏ, ଯେଉଁଟା ଆମେ ନାଡ଼ି ବୋଲି କୁହାଯାଏ, ସେଇଟା ଜେନୁଇନ୍ଲି ଆମର କେଉଁ କଲର ରହିଥାଏ, ଗ୍ରୀନ୍ କଲର ରହିଥାଏ। ତ ଗ୍ରୀନ୍କୁ ଆମେ ହିନ୍ଦୀରେ କ'ଣ କହିବା, ହରେ ରଙ୍ଗ, ହରି ହରି। ତ ହରେ ରଙ୍ଗରୁ ଆମର ବର୍ତ୍ତମାନ ଆସିଲା ଏଇ ଯେଉଁ ଏରିଆଟା ରହିଲା, ଏଇ ଯେଉଁ ପୋର୍ସନ୍ଟା ରହିଲା, ଏଇଟା ହରେରୁ ଆସିଲା ଆମର ବର୍ତ୍ତମାନ ହରିୟାନା, ହରିୟାନା। ସୋ ୱେଷ୍ଟ ଜୋନ୍ର ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଦେଖିବା,
ତ ଆମେ ସମସ୍ତେ ଜାଣିଥିବା ଆକ୍ଚୁଆଲି ଯେତେବେଳେ ଆମେ ୱାର୍ଲଡ ମ୍ୟାପ୍ ବିଷୟରେ ଡିସ୍କସନ୍ କରିବା ତ ଆଫ୍ରିକା ଏଇ ପୋର୍ସନରେ ସାଉଥ ଆଫ୍ରିକା ଏଇ ପୋର୍ସନ ୱାର୍ଲଡ ମ୍ୟାପ୍ର ଏଇ ପୋର୍ସନରେ ଥାଏ ତ ଏଇ ସାଉଥ ଆଫ୍ରିକାରୁ କିଏ ଆସିଥିଲେ ସାଉଥ ଆଫ୍ରିକାରୁ ଗୁଜୁରାଟ ବାଟ ଦେଇ ଗାନ୍ଧୀଜୀ ଆସିଥିଲେ ତ ବେସିକାଲି ଏଇ ଯୋଉ ପାର୍ଟଟା ରହିଲା ଆମର ଏଇ ପାର୍ଟଟା ହେଲା ଗୁଜୁରାଟ ଆମେ ଦୁଇ ତିନିଟା ଷ୍ଟେଟକୁ ଏମିତି ମନେ ରଖିବା ଦେନ୍ ଆଉ ସବୁ ଟ୍ରିକ୍ସରେ ହେଇଯିବ ତ ଏଇ ଯୋଉ ପାର୍ଟଟା ରହିଲା ଗୁଜୁରାଟ ତ ଏଇଠିକି ଭଲସେ ଲକ୍ଷ୍ୟ କର ତୁମେ ଏଇଟା ସମସ୍ତେ ଦେଖିପାରୁଥିବ ଏଇଟା ସମସ୍ତେ ଦେଖିପାରୁଥିବ ଏଇଟା ଗୋଟେ ଆନିମଲ ଭଳିଆ ଦେଖାଯାଉଛି ଆଜ ଏ ଯେକୌଣସି ତୁମେ କନସିଡର କର ଆଜ ଏ ଡାଇନୋସର କିମ୍ବା ଅଦର କୌଣସି ଜଙ୍ଗଲୀ ଜାନୁଆର ତ ଏଇଟା ଗୋଟେ ଜାନୁଆର ଭଳିଆ ଦେଖାଯାଉଛି ତ ଏଇ ଜାନୁଆରରୁ ଇମାଜିନ୍ କରିକି ଆମେ ବର୍ତ୍ତମାନ ୱେଷ୍ଟରୁ ଇଷ୍ଟ ଆଡ଼କୁ କିଛିଟା ଷ୍ଟେଟ୍ସ ମନେ ରଖିବା ତ ଫାର୍ଷ୍ଟ ଆମେ ଏଇଟା ତ ଜାଣିଲେ ସାଉଥ ଆଫ୍ରିକା ଦେଇକି କିଏ ଆସିଥିଲେ ଗୁଜୁରାଟକୁ ଗାନ୍ଧୀଜୀ ଆସିଥିଲେ ତ ସପୋଜ ଏଇଟା ଗୋଟେ ଯେକୌଣସି ଗୋଟେ ଡେଞ୍ଜରସ ଆନିମଲ ତୁମେ କନସିଡର କର ଦେନ୍ ଏଇ ଆନିମଲ ତୁମେ ଏଇଟା ଦେଖିପାରୁଥିବ ଏଇଟା ହେଲା ମିଡ୍ ପଏଣ୍ଟ ଏଇଟା ହେଲା ମିଡ୍ ପଏଣ୍ଟ ତ ଏଇଟା ଯେମିତି ଆନିମଲର ବି ମିଡ୍ ପଏଣ୍ଟ ଏଇଟା ଆମ ହୋଲ୍ କଣ୍ଟ୍ରିର ବି ମିଡ୍ ପଏଣ୍ଟ ତ ମିଡ୍ ପଏଣ୍ଟ ମିନ୍ସ କ'ଣ ମଧ୍ୟ ମଧ୍ୟରୁ କ'ଣ ଆସିବ ମଧ୍ୟରୁ ଆସିବ ମଧ୍ୟପ୍ରଦେଶ ମଧ୍ୟପ୍ରଦେଶ ମିନ୍ସ ଏମ୍ପି ମଧ୍ୟପ୍ରଦେଶ ଦେନ୍ ନେକ୍ସଟ ତୁମେ ଇମାଜିନ୍ କର ଏଇଟା ଆଜ୍ ଏ ଡାଇନୋସର ଇମାଜିନ୍ କର କିଛି କିମ୍ବା କିଛି ଅଦର ଜଙ୍ଗଲୀ ଜାନୁଆର ଇମାଜିନ୍ କର ତ ଜାନୁଆରର ଏଇଟା ହେଲା ମିଡ୍ ପଏଣ୍ଟ ଦେନ୍ ଏଇ ଯୋଉ ପୋର୍ସନଟା ରହିଲା ଏଇ ଯୋଉ ପୋର୍ସନଟା ରହିଲା ଏଇଟା ସପୋଜ ତାର ହେଲା ଲେଗ୍ ତାର ଲେଗ୍ ଆଉ ତାର ଲେଗ୍ସଟା କେତେ ଅଛି ତା ଲେଗ୍ସଟା ହେଲା 36 କିଲୋର ୱେଟ୍ ଅଛି ତ ଏଇ 36ରୁ କ'ଣ ଆସିବ ନା 36ରୁ ଆସିବ ଛତିଶଗଡ଼ ଛତିଶରୁ ଆସିବ ଛତିଶଗଡ଼ ଆଉ ଦେନ୍ ଏଇଟା ତାର ଯୋଉ ଲାଞ୍ଜ ଅଛି ଏଇ ଲାଞ୍ଜଟା ତୁମେ ଇମାଜିନ୍ କର ଗୋଟେ ଝାଡ଼ି ଭିତରେ ଲୁଚିକି ରହିଯାଇଛି ତାହେଲେ ଗୋଟେ ଆନିମଲ ରହିଛି ଦେନ୍ ଆନିମଲର ମିଡ୍ ପଏଣ୍ଟ ଆଉ ତାର ଲେଗ୍ସଟା ହେଲା 36 କିଲୋର 36ରୁ ଆସିଲା ଛତିଶଗଡ଼ ଆଉ ଏଇଟା ତାର ରହିଛି ସପୋଜ ତାର ଲାଞ୍ଜ ରହିଛି ତ ଲାଞ୍ଜ କୋଉଠି ଲୁଚି ଯାଇଛି ଝାଡ଼ି ଭିତରେ ଲୁଚି ଯାଇଛି ତ ଝାଡ଼ିରୁ ଆମେ କ'ଣ ଏଠୁ ଜାଣିଲେ ଝାଡ଼ି ମିନ୍ସ ଝାଡ଼ଖଣ୍ଡ ଝାଡ଼ଖଣ୍ଡ ଯୋଉଠିକି ଆମର ମହେନ୍ଦ୍ର ସିଂ ଧୋନି ରୁହନ୍ତି ଆଉ ତାର ଯୋଉ ପାଦଟା ତାର ଯୋଉ ତ ଏଇ ଯୋଉ ପୋର୍ସନ ରହିଲା ଯୋଉ ତା ପାଦଟା ରହିଲା ଲେଗ୍ସ ରହିଲା ଏଇଟା କୋଉଠି ଏଇଟା ସପୋଜ ଏଇ ଏରିଆରେ ମାନେ ମିନ୍ସ ଏଇଠି ସପୋଜ ବୁଡ଼ିକି ରହିଯାଇଛି ତା ଯୋଉ ପାଦଟା ଏଇଠି ବୁଡ଼ିକି ରହିଯାଇଛି ତାହେଲେ ଏଇ ଏରିଆଟା କୋଉଠି ବୁଡ଼ିକି ରହିଛି ତେଲରେ ବୁଡ଼ିକି ସପୋଜ ରହିଛି ତ ତେଲରୁ ମିନ୍ସ ଆସିଲା କ'ଣ ତେଲେଙ୍ଗାନା ତେଲେଙ୍ଗାନା ତାହେଲେ ଆନିମଲର ଯୋଉ ଫାର୍ଷ୍ଟ ହେଡ୍ ପଏଣ୍ଟଟା ରହିଲା ଗୁଜୁରାଟ ମିଡ୍ ପଏଣ୍ଟଟା ମଧ୍ୟପ୍ରଦେଶ ଦେନ୍ ତାର ଯୋଉ ଲାଞ୍ଜ ଝାଡ଼ିରେ ଛପି ଯାଇଛି ସେଟା ହେଲା ଝାଡ଼ଖଣ୍ଡ ଦେନ୍ ତା ଲେଗ୍ସ ଲେଗ୍ସ ହେଲା 36 କିଲୋର ୱେଟ୍ ଥିଲା ସେଥିପାଇଁ ସେଠି ଛତିଶଗଡ଼ ଦେନ୍ ତା ଯୋଉ ଲାଞ୍ଜଟା କୋଉଠି ବୁଡ଼ିକି ରହିଛି ତେଲରେ ବୁଡ଼ିକି ରହିଛି ସେଥିପାଇଁ ସେଠୁ ଆସିଲା ତେଲେଙ୍ଗାନା ତାହେଲେ ଆମର ଏଇ ଉପର ସବୁ ଷ୍ଟେଟ୍ସ ହେଇଗଲା ଦେନ୍ ଏଇ ମିଡ୍ ପଏଣ୍ଟ ସବୁ ଷ୍ଟେଟ୍ସ ହେଇଗଲା ଦେନ୍ ଡାଉନ୍ ଆଡ଼କୁ ଆସିବା ସୋ ଏଇପଟେ ଆମେ କ'ଣ କହିଥିଲେ ଏଇପଟେ ମହାତ୍ମା ଗାନ୍ଧୀ ଆସିଲେ ତ ମହାତ୍ମା ଗାନ୍ଧୀ ଗୁଜୁରାଟ ଦେଇକି ଏକା ଆସିଲେନି ତାଙ୍କ ସାଙ୍ଗରେ କିଏ ଆସିଲେ ମହାତ୍ମା ଗାନ୍ଧୀ ଆଉ କଟ୍ରିନା କୈଫ ବଲିଉଡର ଫେମସ ଆକ୍ଟ୍ରେସ କଟ୍ରିନା କୈଫ ତ ମହାତ୍ମା ଗାନ୍ଧୀ ଆଉ କିଏ କଟ୍ରିନା କୈଫ ତ ଏଇ ମହାତ୍ମାରୁ ମହାତ୍ମାରୁ ଆମେ ଏଇଠି ନାଁ ଆସିଲା ମହାତ୍ମାରୁ ନାଁ ଆସିଲା ମହାରାଷ୍ଟ୍ର ଗାନ୍ଧୀ ଗାନ୍ଧୀରୁ ମିନ୍ସ ଏଇ ଯୋଉ ଛୋଟ ଏରିଆଟା ରହିଲା ଏ ହେଲା ଗୋଆ ଦେନ୍ କଟ୍ରିନା କୈଫ କଟ୍ରିନା କଟ୍ରିନାରୁ ଏଇ ଫାର୍ଷ୍ଟ ଏରିଆଟା ଆସିଲା କର୍ଣ୍ଣାଟକ ଫାର୍ଷ୍ଟ ଏରିଆଟା ଆସିଲା କର୍ଣ୍ଣାଟକ ଆଣ୍ଡ କୈଫରୁ ଆସିଲା କେରଳ ଦେନ୍ ଆମର ଏ ସାଇଡ୍ ବି ହେଇଗଲା ଦେନ୍ ଏଇପଟ ସାଇଡ୍କୁ ଆସିବା ଏଇପଟ ସାଇଡ୍ରେ କେମିତି ମନେ ରଖିବା ତ ଜେନୁଇନ୍ଲି ଆମେ ସମସ୍ତେ ଜାଣିଛନ୍ତି ସ୍ପେଲିଂ GOAT ଗୋଟ GOAT ଗୋଟ ତ ଆମେ କ'ଣ କରିବା ଏଠି ଜି କୁ କନସିଡର କରିବାନି ଜି ବଦଳରେ ଆମେ ମନେ ରଖିବା ଡବ୍ଲୁ ଡବ୍ଲୁ ମିନ୍ସ ସପୋଜ କିଛି ଗୋଟେ ୱାର୍ଡ ଆସିଲା ୱଟ୍ ତ ଡବ୍ଲୁରୁ କ'ଣ ଆସିବ ଡବ୍ଲୁରୁ ଆମର ଏଇଟା ଆସିବ ଏଇ ଷ୍ଟେଟ୍ଟା କ'ଣ ଆସିବ ୱେଷ୍ଟବେଙ୍ଗଲ ୱେଷ୍ଟବେଙ୍ଗଲ ଦେନ୍ ଓ ଓ ରୁ କ'ଣ ଆସିବ ଓ ରୁ ଆସିଲା ଓଡ଼ିଶା ଦେନ୍ ଏ ଏ ରୁ ଏ ଏରିଆଟା ଆସିଲା ଆନ୍ଧ୍ରପ୍ରଦେଶ ଆନ୍ଧ୍ରପ୍ରଦେଶ ଦେନ୍ ଟି ରୁ ଏରିଆଟା ଆସିଲା ତାମିଲନାଡ଼ୁ ଟି ରୁ ତାମିଲନାଡ଼ୁ ତ ଆମର ଏତିକିରେ ପ୍ରାୟ ଅଲ୍ ଓଭର କଣ୍ଟ୍ରି ସବୁ ସରି ଅଲ୍ ଓଭର ଷ୍ଟେଟ୍ ସବୁ ଡିସ୍କସନ୍ ହେଇଗଲା କେବଳ ଏଇ ଏରିଆଟା ଆମେ ଛାଡ଼ିଗଲେ ଦେନ୍ ଏଇ ଏରିଆଟା ତୁମେ ମନେ ରଖିଦେବ ସିକିମ ସିକିମ
ଆମର ସବୁ ଷ୍ଟେଟ୍ସ କଭର ହେଇଗଲା। ବର୍ତ୍ତମାନ ଇଷ୍ଟ ସାଇଡ୍କୁ ଯିବା, ଇଷ୍ଟ ଜୋନ୍ରେ ଯେଉଁ ଷ୍ଟେଟ୍ସ ରହିଲା ଯେଉଁଟାକୁ ଆମେ ସେଭେନ୍ ସିଷ୍ଟର ବୋଲି କୁହାଯାଏ, ତ ସେଇ ଷ୍ଟେଟ୍ସ ଗୁଡ଼ିକୁ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡସ୍, ଇଷ୍ଟ ଜୋନ୍ ପାଇଁ ଆମର କ'ଣ ଟ୍ରିକ୍ସ ରହିବ, ଇଷ୍ଟ ଜୋନ୍ ସେଭେନ୍ ସିଷ୍ଟରକୁ ମନେ ରଖିବା ପାଇଁ କ'ଣ ଟ୍ରିକ୍ସ ରହିବ। ସପୋଜ୍ ତୁମେ ଇମାଜିନ୍ କର ଜଣେ ବ୍ରଦର ଆଣ୍ଡ ସିଷ୍ଟର ଅଛନ୍ତି, ତ ତାର ନାଁ କ'ଣ ହେଲା, ବ୍ରଦର ଯିଏ ତାଙ୍କର ନାଁ ହେଲା ଅରୁଣ, ଦେନ୍ ତାଙ୍କ ସିଷ୍ଟର ଯିଏ ଅଛନ୍ତି ତାଙ୍କର ନାଁ ହେଲା ଆଶା, ଅରୁଣ ଆଶା। ତ ଅରୁଣ ଆଶା, ଅରୁଣ ଆଶାକୁ ତାଙ୍କ ମାମା ଯିଏ ସେ କ'ଣ କହୁଛନ୍ତି, ସେ ତାଙ୍କ ଛୋଟବେଳୁ ତାଙ୍କ ମାମାକୁ ଦେଖିନାହାନ୍ତି, ଦେନ୍ ତାଙ୍କ ମାମା ତାଙ୍କୁ କହୁଛନ୍ତି, କ'ଣ କହୁଛନ୍ତି, ଅରୁଣ ଆଶା ମେ ତେରା ମାମା। ତ ଉନକା ମାମା କା ନାମ କ୍ୟା ହେ, ନାଗରାଜ, ନାଗରାଜ। ତାହେଲେ ସେଣ୍ଟେନ୍ସ ସେଠୁ କ'ଣ ବନିଲା, ତାଙ୍କ ନାଗରାଜ କେହି ତାଙ୍କ ମାମା ଅଛନ୍ତି, ଏ ଅରୁଣ ଆଶା ଛୋଟବେଳେ ତାଙ୍କୁ ଦେଖିନାହାନ୍ତି, ସେ ତାଙ୍କୁ କହୁଛନ୍ତି ଯେ ଅରୁଣ ଆଶା ମେ ତେରା ମାମା ନାଗରାଜ। ତ ଏଇ ସେଣ୍ଟେନ୍ସ ମନେ ରହିଯିବ। ଫାର୍ଷ୍ଟ ଏଇ ଯୋଉ ଏରିଆଟା ଇଏ ରହିଲା, ତ ଅରୁଣ, ଅରୁଣରୁ କ'ଣ ଆସିଲା, ଅରୁଣ ଆସିଲା ଅରୁଣାଚଳ ପ୍ରଦେଶ, ଦେନ୍ ଅରୁଣ ପରେ କ'ଣ ଆସିଲା, ଆସାମ, ଆଶା, ଆଶାରୁ କ'ଣ ଆସିଲା, ଆଶାରୁ ଏଇ ଷ୍ଟେଟ୍ଟା ଆସାମ, ଦେନ୍ ମେ, ମେରୁ ଆସିଲା ଏଇପଟ ଷ୍ଟେଟ୍ଟା ମେଘାଳୟ। ଅରୁଣ ଆଶା ମେ ତେରା, ତେରାରୁ କ'ଣ ଆସିଲା, ତେରାରୁ ଆସିଲା ତ୍ରିପୁରା, ମେ ତେରା ମାମା, ମାମା ମାରୁ ଫାର୍ଷ୍ଟ, ଫାର୍ଷ୍ଟ ମାରୁ ଆସିଲା ମିଜୋରାମ, ଦେନ୍ ସେକେଣ୍ଡ ମାରୁ ଆସିଲା ମଣିପୁର, ଦେନ୍ ଲାଷ୍ଟ ୱାନ୍ ଇଜ୍ ନାଗରାଜ, ନାଗରୁ, ନାଗରୁ ଆସିଲା ନାଗାଲାଣ୍ଡ। ସୋ ଫ୍ରେଣ୍ଡସ୍, ଆମର ସବୁ ଷ୍ଟେଟ୍ସ କଭର ହେଇଗଲା। ତ ଏଇଟା ଏଇଟା ନାହିଁ କି ତୁମେ ଏମିତି ଥରେ ଭିଡ଼ିଓକୁ ଦେଖିଦେଲେ ମନେ ରହିଯିବ, ସେମିତି ନାହିଁ, ବାରମ୍ବାର ଗୋଟିଏ ପଜ୍ କରିକି 2-3 ଥର ଦେଖିବେ, ଆଉ ସବୁ ଷ୍ଟେଟ୍ସକୁ ପ୍ରଥମେ ମାଇଣ୍ଡରେ ରଖିବେ, ଦେନ୍ ଏଇଟାକୁ 2-3ଟା ଯେଉଁ ଆମେ ସେଣ୍ଟେନ୍ସ କହିଲେ, ଯେଉଁ ନିମୋନିକ୍ସ ସେଣ୍ଟେନ୍ସ କହିଲେ, ତାକୁ ଯଦି ଆପଣ ରେଗୁଲାରଲି 3-4 ଥର ପ୍ରାକ୍ଟିସ୍ କରିଦେବେ, ଦେନ୍ ଏଇଟା ଇଜିଲି ମନେ ରହିଯିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଯଦି ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଯଦି ଭଲ ଲାଗିଥିବ ତେବେ ଗୁଡ୍ କମେଣ୍ଟସ୍ ମଧ୍ୟ ଦେବେ, ଆଉ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଏଇଠି ରହିଲେ ଆମ ଚ୍ୟାନେଲ ନେମ୍ ପ୍ରୋ ଷ୍ଟଡି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯେତେବେଳେ ଫର୍ଦର ଆମେ କୌଣସି ଭିଡ଼ିଓ ଅପଲୋଡ଼ କରିବୁ ଦେନ୍ ଆପଣମାନଙ୍କୁ ଫାର୍ଷ୍ଟ ନୋଟିଫିକେସନ୍ ଶୋ କରିବ। ସୋ ଥ୍ୟାଙ୍କ ୟୁ।